ବଡ଼ଦିନରେ ପର୍ଯ୍ୟଟକଙ୍କୁ ଭେଟି ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ହଜାରଟି ସାନ୍ତାକ୍ଲସ୍ ନିର୍ମାଣ କରି ନିଜ ରେକର୍ଡକୁ ଭାଙ୍ଗି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସୁଦର୍ଶନ। ପ୍ରାୟ 1000 ଟନ୍ ବାଲି ବିନିଯୋଗରେ 35 ଜଣ ବିଦ୍ୟାର୍ଥୀଙ୍କ ସହାୟତାରେ ସୁଦର୍ଶନ ନିର୍ମାଣ କରିଛନ୍ତି ଏକ ବାଲୁକା କଳା। ପୂର୍ବରୁ 500 ସାନ୍ତାକ୍ଲସ୍ ନିର୍ମାଣ କରି ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ଜାନୁଆରୀ 1 ପର୍ଯ୍ୟନ୍ତ ଏହି ବାଲୁକା କଳାକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପ୍ରାୟ 22 ରେକର୍ଡ ହୋଇଛି ଏବଂ ମୁଁ ଆଶା କରୁଛି ଯେ ଆଜି ଇଭିନିଂରେ କି କାଲି ସକାଳ ଭିତରେ ଲିମ୍କା ରେକର୍ଡ ତରଫରୁ ଆଟଲିଷ୍ଟ ଆମକୁ ଡିକ୍ଲେୟାର କରିବେ ଯେ ଯେହେତୁ 500 ସାନ୍ତାକ୍ଲସ୍ 2012 ହୋଇଥିଲା ଏବଂ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପ୍ଲେସମେଣ୍ଟ ହୋଇଥିଲା ଆଉ ଏଇଟା 23ତମ ରେକର୍ଡ ଭାବରେ ପ୍ଲେସମେଣ୍ଟ ହେବ ବୋଲି ମୋର ଆଶା ଏବଂ ୱାର୍ଲଡରେ ଗୋଟେ ନୂଆ ରେକର୍ଡ ସୃଷ୍ଟି ହେବ ଯେ ପୃଥିବୀର ସବୁଠୁ ଅଧିକ ବାଲିର ସାନ୍ତାକ୍ଲସ୍ ପୁରୀ ବିଚ୍ରେ। ସେପଟେ ମାନସ ସାହୁଙ୍କ ବାଲୁକା କଳା ସମ୍ପୂର୍ଣ୍ଣ ଭାବେ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଉତ୍ସର୍ଗ। ଏହା ସହ ପ୍ରଧାନମନ୍ତ୍ରୀଙ୍କ କଳାଧନ ରୋକିବା ପାଇଁ 500 ଓ 1000 ଟଙ୍କିଆ ନୋଟ୍ର ଅଚଳକୁ ମଧ୍ୟ ଏହି ବାଲୁକା କଳାରେ ଉପସ୍ଥାପନ କରାଯାଇଛି। ଏଥିରେ 60 ଟନ୍ ବାଲି ବିନିଯୋଗ ହୋଇଥିବା ବେଳେ 10 ଜଣ ସହଯୋଗୀଙ୍କ ସହାୟତା ଲୋଡ଼ିଛନ୍ତି। 500 ଟଙ୍କା 1000 ଟଙ୍କା ବନ୍ଦ କରିକି କଳାଧନ ବନ୍ଦ କରିବାର ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଚେଷ୍ଟା କରିଛନ୍ତି, ତାକୁ ନେଇକରି ସ୍କଲ୍ପଚର୍ଟି ଆମେ କରିଛୁ। ବହୁତ ବାଧା ପ୍ରତିବାଦ ଭିତରେ ମଧ୍ୟ ସେ ଜିନିଷ କରିବାକୁ ସେ ଚେଷ୍ଟା କରୁଛନ୍ତି, ତେଣୁ ସେ ଗୋଟେ ବହୁତ ମସ୍କୁଲାର ଫିଗର ହେଇଛନ୍ତି। ତ ଏଇ ଟାଇପ୍ର ସ୍କଲ୍ପଚର୍ଟା ଦେଖିଛୁ। ଏ ବାଲୁକା କଳାକୁ ବିଦେଶୀ ପର୍ଯ୍ୟଟକଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ ସୁଦର୍ଶନ ପଟ୍ଟନାୟକ। ବିଶ୍ୱସ୍ତରରେ ଏହି ବାଲୁକା କଳାକୁ ପହଞ୍ଚାଇ ପାରିଥିବାରୁ ସୁଦର୍ଶନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ପର୍ଯ୍ୟଟକ। Behind me you can see a beautiful work of art. The artist made that for Christmas. It's the messages bring happiness to the world, and that's I think what every one of us wants, to be happy. So I hope everybody can be happy around Christmas. ଜଗନ୍ନାଥ ସଂସ୍କୃତିରୁ ଏହି ବାଲୁକା ଶିଳ୍ପର ଉତ୍ପତ୍ତି, ତାକୁ ଆମର ଏଇ ସୁଦର୍ଶନ ବାବୁ ନେଇକିରି ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି, ତେଣୁ ଆମେ ଏହି ଦୃଶ୍ୟକୁ ଦେଖି ଗୌରବାନ୍ୱିତ ଅନୁଭବ କରୁଛୁ। ଆଜି ହେଉଛି ମହାପୁରୁଷ ଯୀଶୁଙ୍କର ଜନ୍ମଦିନ। ଆଜିର ଏହି ଦିନକୁ ବଡ଼ଦିନ ରୂପେ ପାଳନ କରାଯାଏ। ବଡ଼ଦିନକୁ ସ୍ୱାଗତ କରିବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ହୋଇଛି 1000 ସାନ୍ତାକ୍ଲସ୍, ଯାହାକୁ ଦେଖିବାରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି। ପୁରୀରୁ ଭିଡ଼ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ ଏବଂ ଆଲୋକ ଆସ୍ତଙ୍କ ରିପୋର୍ଟ, MBC News।